ଆଜି ମୁଁ ଚୁଡ଼ା ଉପମା କରିବି। ସେଥିପାଇଁ ଚୁଡ଼ାକୁ ଆଗ ମୁଁ ଧୋଇକି ଛାଣିକି ରଖିଥିଲି। ତାପରେ ଗୋଟେ କଡ଼େଇ ବସେଇକି ବସେଇଦେଲି। ତାପରେ କିଛି ତେଲ, ରିଫାଇନ୍ ତେଲ ନେଇଗଲି, ଅଳ୍ପ ଜିରା, ଅଳ୍ପ ସୋରିଷ, ଅଳ୍ପ ଗୋଟେ ଦୁଇଟା କଞ୍ଚା ଲଙ୍କାକୁ କାଟି ତା ଉପରେ ପକାଇଦେଲି। କିଛି ହେଙ୍ଗୁ ମଧ୍ୟ ପକାଇଦେଲି। ତାପରେ ଭୃସଙ୍ଗ ପତ୍ର କିଛି ପକାଇ ଏପଟ ସେପଟ କରିକିରି କରିଦେଲି। ତାପରେ ଗୋଟେ ବଡ଼ ପିଆଜକୁ କାଟିକିନି ତା ଉପରେ ପକାଇଦେଲି। ତାପରେ ଭାଜିଦେଲି ଏପଟ ସେପଟ କରିକି, ତାକୁ କିଛି ସମୟ ଭାଜିଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ତାକୁ ମଧ୍ୟ ଲଉଟାଇ ଦେଲି ଏପଟ ସେପଟ କରିକି। ତାପରେ ଛାଣି ରଖିଥିବା ଚୁଡ଼ାକୁ ତା ଉପରେ ପକାଇଦେଲି, ତାକୁ ଏପଟ ସେପଟ କରି କିଛି ସେକେଣ୍ଡ ପାଇଁ ଭାଜିଦେଲି। ତା ଉପରେ କିଛି ଲୁଣ ମଧ୍ୟ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାକୁ କିଛି ସମୟ ପୁଣି କିଛି ସମୟ ଏପଟ ସେପଟ କରିଦେଲି। ମୁଁ ଆଗରୁ ଚୋପା ଲଗା ବାଦାମ ରଖିଥିଲି, ଭଜା ବାଦାମ, ତାକୁ ଛଡ଼େଇ ଯେଉଁ ମଞ୍ଜି ବାହାର କରି ରଖିଥିଲି, ସେଥିରୁ କିଛି ପକାଇଦେଲି। ତାପରେ ଗୋଟେ ଫାଳ ଲେମ୍ବୁକୁ ଚା ଉପରେ ଚୁପୁଡ଼ି ଦେଲି, ତାକୁ ଏପଟ ସେପଟ କରିଦେଲି। ତାପରେ କିଛି ଧନିଆ ପତ୍ରକୁ କାଟି ରଖିଦେଲି, ତାକୁ ପକାଇକିନି ଏପଟ ସେପଟ କରି ଲଉଟାଇ ରଖିଦେଲି। ହେଇଗଲା ଆମର ଚୁଡ଼ା ଉପମା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।